ମୋ ନାଁ ବିଭୂତି ଭୂଷଣ ମାହାନା। ମୁଁ ବାରିଙ୍ଗା ବାଲୁକେଶ୍ୱର ମହୋତ୍ସବ କମିଟିର ପ୍ରେସିଡେଣ୍ଟ ଭାବରେ ଯେପରି ଆଜିକାଲି ଦେଖୁଥିବେ ପ୍ରତି ଗ୍ରାମରେ ଏକ ଭାଇଚାରାର ଯୋଉ ପର୍ବ ହଉଛି, ତାହେଲେ ଆମେ ବି ନିଶ୍ଚିତ ଭାବରେ ସିଦ୍ଧାନ୍ତ କଲୁ କି ଆମ ଗ୍ରାମରେ କାହିଁକି ହେଇପାରିବନି। ଏହା ଦ୍ୱାରା କଣ ହଉଛି, ଆମ ଭିତରେ ଏକ ଭାଇଚାରା ସୃଷ୍ଟି ହଉଛି। ଭାଇଚାରା ସୃଷ୍ଟି ଫଳରେ ଆମ ଭିତରେ ଯୋଉ ରାଗ ହିଂସା ରହୁଛି, ସମସ୍ତେ ରାଗ ହିଂସା ଭୁଲି ଆସିକି ଏଇ ଦିନରେ ସମସ୍ତେ ଆସି ଉପସ୍ଥିତ ରହୁଛନ୍ତି ଏବଂ ସମସ୍ତେ ପରସ୍ପର ମଧ୍ୟରେ ପରସ୍ପର ସହଯୋଗରେ ଏଇ ଦିନରେ ଆମେ ସବୁ ରହିପାରୁଛୁ। ଆଗାମୀ ଦିନରେ ମହୋତ୍ସବ କରିଲୁ, ଖାଲି ମହୋତ୍ସବ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ମହୋତ୍ସବ ମାଧ୍ୟମରେ ଆମେ ଲକ୍ଷ୍ୟ ରଖିଛୁ ଆଗାମୀ ଦିନରେ ଆମ ଟ୍ରଷ୍ଟ ତରଫରୁ ଯେଉଁ ପିଲାମାନେ କୌଣସି ଅର୍ଥାଭାବରେ ହଉ କି କୌଣସି କିଛି ପରିସ୍ଥିତିରେ ସେମାନେ କିଛି ଅସୁବିଧା ହେଲା, ଆମେ ତାଙ୍କୁ ସହଯୋଗ କରିପାରିବୁ। ଯେମିତି ଆମେ ଲାଷ୍ଟ ପଛ ବର୍ଷ ଆମେ ଗୋଟେ ପିଲାର ତାକୁ ଟିବି ରୋଗ ହେଇଥିଲା, ଆମେ ତାକୁ ତାର ମେଡିସିନ ପାଇଁ ଆକ୍ଚୁଆଲି ପଇସା ନଥିଲା, ଆମେ ତାକୁ ଆମ ତରଫରୁ କମିଟି ତରଫରୁ ତାକୁ କିଛି ଛୋଟ ଛୋଟ ଆମାଉଣ୍ଟ ନେଇକି ସହଯୋଗ କରିଥିଲୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଉଠି ଯାହା ଆବଶ୍ୟକ ପଡେ ଆମେ ନିଶ୍ଚିତ ଭାବରେ ଛୋଟ ଛୋଟ ସେୟାର କରୁଛୁ ଆମ ତରଫରୁ। ନିଶ୍ଚିତ ଖାଲି ସେମିତି କଳା ସଂସ୍କୃତି ମାନେ ନୁହେଁ ଯେ ଆମେ ଖାଲି ଆକ୍ଟର ଇଏକୁ ଆଣିକି ଇଏ କରିବା, ତା ସହିତ ବି ସମାଜକୁ କିଛି ଗୋଟେ ବାର୍ତ୍ତା ଦେବା। ଆମ ସହିତ ସାମ୍ବାଦିକ ଭାଇମାନେ ଆସୁଛନ୍ତି, ଯେପରି ନିରଞ୍ଜନ ସାର୍ ହେଲେ, ଆଜି କୈଳାସ ସାର୍ ହେଲେ, ତେଣୁକରି ଆମେ ତାଙ୍କ ମାଧ୍ୟମରେ ଏକ ବାର୍ତ୍ତା ଦେବୁ କି ସମାଜରେ ଖାଲି ସମାଜରେ କିଛି ସମସ୍ତଙ୍କୁ ବାର୍ତ୍ତା ଦେଲେ ନିଶ୍ଚିତ ଭାବରେ ଆମ ସମାଜରେ ଏକ ପରିବର୍ତ୍ତନ ଆସିବ। ସମସ୍ତଙ୍କ ସମାଜରେ ଠିକ ଭାବରେ ପରିଚାଳିତ ହବ। ସମସ୍ତଙ୍କୁ ନମସ୍କାର, ମୁଁ ମନସ୍ୱିନୀ ଆପଣ ମାନଙ୍କ ସାମ୍ନାରେ। କଳା କହିଲେ ମୁଁ ଛୋଟ ବେଳୁ ଗାଏ, ନାଚେ, ସୁନ୍ଦର ଭାବରେ ପାଠ ବି ପଢେ, ସମସ୍ତଙ୍କଠୁ ପ୍ରଶଂସିତ। ମୁଁ ଗର୍ବ କରି କହୁନାହିଁ ଆଜ୍ଞା, ଯାହା ମତେ ମୋ ଗୁରୁଜନ ମାନେ କୁହନ୍ତି କହୁଛି। ଆଉ ସବୁ ପାଇଁକି କ୍ରେଡିଟ୍ ଦେବି ମୁଁ ମୋ ବାପା ସ୍ୱର୍ଗତ ଅଖିଳାନନ୍ଦ ପଣ୍ଡା। ସେ କୋଭିଡ ଟାଇମ୍ରେ ତାଙ୍କର ଡେଥ୍ ହେଇଯାଇଥିଲା, ସବୁ ପାଇଁକି ସିଏ ହିଁ ଦାୟୀ। ଆଉ ନେକ୍ସଟ ଯଦି କହିବି ମୋ ସ୍ୱାମୀ ମିଲନ କୁମାର ପାଣିଗ୍ରାହୀ, ଯିଏକି ବାହାଘର ପରେ ବି ମୋତେ ସପୋର୍ଟ କରୁଛନ୍ତି, ଏମିତି ସବୁ ପ୍ଲେସ୍କୁ ନେଇକି ଆସୁଛନ୍ତି ତାକି ମୁଁ ଆହୁରି ଉପରକୁ ଉଠେ। ସବୁ ସେଇ ଠାକୁରଙ୍କ ଇଚ୍ଛା ଆଜ୍ଞା। ସର୍ବଶେଷରେ କହିବି ମୋର ଗୋଟେ କୁନି ପୁଅ ଅଛି, ସେ ପୁଅ ପକ୍ଷେ ମୋ ପାଇଁକି ଲକି, ତା ପାଇଁକି ତା ମାମା ଆଜି ବହୁତ ଉପରକୁ ଉଠିବାକୁ ଚାହୁଁଛି। ଭଗବାନଙ୍କ ଇଚ୍ଛା, ଭଗବାନ ଯଦି ଚାହିଁବେ ମୁଁ ଆଗକୁ ବାହାରିବି। ଆଜ୍ଞା, ମୋର ଶାଶୁଘର ହଉଛି ପଣପଣା ହନ୍ତାପଡ଼ା, ମୋ ବାପଘର ହଉଛି ଶେରଗଡ଼। ମୁଁ ହଉଛି ମନସ୍ୱିନୀ ପଣ୍ଡା, ମୋ ବାପା ହଉଛନ୍ତି ସ୍ୱର୍ଗତ ଅଖିଳାନନ୍ଦ ପଣ୍ଡା, ମୋ ମା ହଉଛନ୍ତି ଗୀତାଞ୍ଜଳି ପଣ୍ଡା, ମୋର ଜଣେ ସାନ ଭାଇ ଅଛନ୍ତି। ମୁଁ ଆଜ୍ଞା ଖୁସି ହେବି, ବହୁତ ଖୁସି ହେବି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଯଦି ସମସ୍ତେ ମୋତେ ଦେଖୁଥିବେ, ସମସ୍ତଙ୍କୁ ଧନ୍ୟବାଦ। ଆଉ କଣ କହିବି, ଜୟ ଜଗନ୍ନାଥ।